ରୋଷେଇ କଲା ଟାଇମ୍ରେ ମୋ ଆଖିରେ କ'ଣ ଏମିତି ହେଇଗଲା ଯେ ମୁଁ ଅନେଇ ପାରିଲିନି। ହ୍ୟାଲୋ ନମସ୍କାର, ତ ୱେଲକମ୍ କରୁଛି ଆଉ ଗୋଟେ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏଇଠି ମାମା ମୋତେ ଦେଇଥିଲା ମାଛ ଭାଜିବା ପାଇଁ। ମୁଁ କ'ଣ କଲି ଚାଲାକରେ ରାନୁକୁ ଦେଇଥିଲି। ତ ରାନୁ ଏଇଠି ମାଛ ଭାଜୁଥିଲା, ମୁଁ ବସି ରିଲ୍ସ ଦେଖୁଥିଲି ଆଉ ଟୁଇଙ୍କ ଭଳିଆ ଗୋଟେ ମାଛ ଖାଉଥିଲି। ମାନେ ସେ ମାଛ କରୁଥିଲା, ମୁଁ ଖାଉଥିଲି। ତ ଏଇଠି ମୁଁ ଟିକେ ଆସିଥିଲି ତାକୁ ହେଲ୍ପ କରିବାକୁ। ଦେଖିପାରୁଥିବେ ମୋ ଆଖି ପୁରା ଯେଉଁ ପୋଡ଼ା ହେଲା ଏଇ ଧୂଆଁରେ। ତ ସେଥିପାଇଁ ମୁଁ ଯାଇକି ପଳେଇଥିଲି ଟିକେ ଖାଇବା ପାଇଁ। ତ ଖାଇସାରିକି ମୁଁ ଭାବିଥିଲି ନେକ୍ସଟ ଭିଡ଼ିଓରେ କହିଥିଲି ଆପଣମାନଙ୍କ ସହିତ ଚାଟ୍ ସେୟାର କରିବି ରେସିପି। ତ ସେଥିପାଇଁ ଆଜି ମୁଁ ପ୍ରିପାରେସନ୍ ଲାଗିଯାଇଥିଲି ଚାଟ୍। ତ ଆଳୁ ମଟର ପକାଇକି ଆଗ ସିଝେଇ ଦେଇଥିଲି ଲୁଣ ହଳଦୀ ପକାଇକି। ତ ଏଇଠି ମସଲା ପାଇଁ ପ୍ରିପାରେସନ୍ କରିଥିଲି ଅଦା ରସୁଣ ପିଆଜ ଟମାଟୋ କଞ୍ଚାଲଙ୍କା ଇଏକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତେଲ ପକାଇକି ମସଲା ସବୁ ଭଲ କଷି ଦେଇଥିଲି ଶୁଖିଲା ହେବା ଯାଏ। ତ ତାପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଚିକେନ୍ ମସଲା ଗରମ ମସଲା ହଳଦୀ ଏସବୁ ଭଲସେ ପକାଇ କଷି ଦେଇ ସାରିଲା ପରେ ତ ଟିକେ ପାଣି ଦେଇକି ଆଉ ଟିକେ କଷି ଦେଇଥିଲି। ତ ତାପରେ ମଟର ଆଳୁ ସବୁ ପକାଇକି ଭଲସେ ଘାଣ୍ଟି ସାରିଲା ପରେ ଏଇଠି ଖଟା ପାଣି କରି ରଖିଦେଇଥିଲି। ତ ଚାଟ୍ ଅଧା କମ୍ପ୍ଲିଟ୍ ହେଇଗଲା ପରେ ସେ ଖଟା ପାଣିଟାକୁ ପକାଇକି ପିଆଜ ଆଉ ଲଙ୍କା ସବୁ ପକାଇକି ସଜେଇ ଦେଇଥିଲି। ଦେନ୍ ଆମର କମ୍ପ୍ଲିଟ୍ ହେଇଗଲା ପୁରା ଚାଟ୍। ତ ସମସ୍ତେ ଆମେ ମିଶିକି କରୁଥିଲୁ। ତ କେମିତି କ'ଣ ହେଇଛି ମୁଁ ତ ଜାଣିନି। ତ ଚାଲନ୍ତୁ ତାଙ୍କ ଏକ୍ସପିରିଏନ୍ସରୁ ଜାଣିବା କେମିତି କ'ଣ ଲାଗୁଛି ଯେଉଁମାନେ ଟେଷ୍ଟ କରିଛନ୍ତି। ତ ଏଥିରୁ କିଛି ଜଣାପଡ଼ୁଛି ବହୁତ ହି ଟେଷ୍ଟ ଲାଗୁଛି। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ତ ରହୁଛି।